ଆଜିକାଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ମୋ ନାଁ ପ୍ରମୋଦ ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ତ ବାସ୍ ଏବେ ତ ମୁଁ ଗାଧେଇକି ଖାଇସାରିଲିଣି ଏଣ୍ଡ ପୁରା ରେଡ଼ି ହେଇକି ଏବେ ଗୋଟେ ଜାଗାକୁ ଯିବି ମାଆଙ୍କୁ ନେଇକି ଓକେ ତ ବାସ୍ ମାଆ ତ ଏବେ ଭାରି ପୁରାକି ରେଡ଼ି ଅଛନ୍ତି ଫାଷ୍ଟ ଏବେ ଯିବା ମୋ ଅଧଘଣ୍ଟେ ଘଣ୍ଟେର କାମ ତ ବାସ୍ ଏଠି ତ ମାଆ ଠିଆ ହେଇଛନ୍ତି କୁହ ନା ଏଠି ମାଆ ଠିଆ ହେଇଛନ୍ତି ଗାଡ଼ି କାହିଁକିନା ଗାଡ଼ି ଓପନ୍ କରିକି ଗାଡ଼ି ଖୋଲିକି ଯିବି ବାସ୍ ତ ଏବେ ମୁଁ ଫାଷ୍ଟ ନା କ'ଣ କରିବି ଏବେ ଭ୍ଲଗ୍ ଷ୍ଟାର୍ଟ କରିଲି ତ ଆପଣ ଡାଇରେକ୍ଟ ଦେଖାଇବି ଆସିଲା ପରେ ଓକେ ଏବେ ବାସ୍ ଯାଉଛି ଆପଣଙ୍କୁ ଦେଖାଇବି ଡାଇରେକ୍ଟ ଆସିଲା ପରେ ତ ସାଙ୍ଗମାନେ ଏବେ ମୁଁ ବାସ୍ କେତେବେଳେ ଆସିକି ଏବେ ବସିଲି ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି ଏମିତି ବସିଲି ଫ୍ୟାନ୍ ତଳେ ତ ପବନ ତ ବାହାରେ ଟିକେ ଟିକେ ପବନ ବି ଦେଉଛି ଗଛ ପୁରା ହଲୁଛି ଦେଖ ଗଛ ହଲୁଛି ମନ୍ଦିର ଅଛି ତ ବାସ୍ ଆଉ କ'ଣ କହିବି ଏତିକି ତ ବାସ୍ ଏତିକି ଆଉ କ'ଣ କହିବି ତ ମାଆଙ୍କୁ ନେଇକି ଯାଇଥିଲି ଆକ୍ଚୁଆଲି କାମ ପାଇଁ ଗୋଟେ କାମ ପାଇଁ ଯାଇଥିଲି ତା'ପରେ ହସ୍ପିଟାଲ ବି ଯାଇଥିଲି ହସ୍ପିଟାଲରେ କିଛି ଫୁଟେଜ୍ ବି ଆପଣଙ୍କୁ ଦେଖେଇଲି ଦେଖନ୍ତୁ କେମିତି ଆଉ କ'ଣ କହୁଛ ଏଠି ରହିଲା ମିଟୁ ବଦମାସି ଛଡ଼ା ଆଉ କିଛି କାମ ନାହିଁ ମିଟୁର ବଦମାସି ଛଡ଼ା ଆଉ କିଛି କାମ ନାହିଁ ଆଉ କ'ଣ କହିବି ତାକୁ ସବୁବେଳେ ବଦମାସି ଖାଲି ଏଠୁ ଏଠୁ ସେପଟରୁ ଏଠୁ ସେପଟକୁ ଏଠୁ ସେପଟକୁ ଡେଉଛି ଆପଣଙ୍କ ଉପରକୁ ଯାଇକି ଦେଖାଉଛି ପେଡ଼ା ବି ହେଇଛି ବହୁତ ବହୁତ ପେଡ଼ା ହେଇଛି ଆପଣ ଦେଖୁଛି ଗଛରେ ଏମିତି ଗୋଟେ ଗୋଟେ ପେଡ଼ା ଯେଉଁ ପାଚିଲେ ଜରି ଲଗାଯାଏନି କି ପାଚିବା ପାଇଁ ଟିକେ ପଞ୍ଚାଇଥିଲେ ପୁରା ପାଚିବା ପାଇଁ ଜରି ଲଗାନ୍ତିନି ଜରି ବି ଲଗା ହେଇଛି ବେକନି ଭାବ କ୍ୟାମେରା କରିକି ଆପଣ ଦେଖୁଛି କେତେ ପେଡ଼ା ହେଇଛି ଦେଖ ଛୋଟ ଛୋଟ ପେଡ଼ା ହେଇଛି ଅବଶ୍ୟ ବଡ଼ ହେଇନି ଛୋଟ ଛୋଟ ପେଡ଼ା ହେଇଛି ଏଇଟା ହେଇଯିବ କେତେ ଦିନ ପରେ ଏଠି ଜରି ଢଙ୍କା ଅଛି ଦେଖୁଛି ତ ହେଇନି ହେଲା ହେଇନି ଦେଖ ଦୁଇଟା ଜରି ଢଙ୍କା ହେଇଛି ବାନ୍ଧିଦେବା ଟିକେ ଆଉ ଗୋଟେ ଜିନିଷ ଦେଖନ୍ତୁ ପେଡ଼ା ଫୁଲ କେବେ ଦେଖିଛନ୍ତି କ'ଣ ଦେଖ ପେଡ଼ା ଫୁଲ ବି ଦେଖ ପେଡ଼ା ଫୁଲ ହେଇଛି ଆଉ କ'ଣ ଦେଖିବି ଆପଣଙ୍କୁ ଓକେ ବାସ୍ ଏବେ ତ ମୁଁ ଛାତ ଉପରେ ଏବେ ଛିଡ଼ା ହେଇଛି ତ ଆଗରେ ସେଠି ଆମ ବଡ଼ାପାଙ୍କର ଚାଳ ଘର ଆଗରେ ମନ୍ଦିର ତ ଆମର ଏଠି ବହୁତ ସୁବିଧା ଆମର କାରଣ ଘର ଆଗରେ ଏଠି ମନ୍ଦିର ଯେତେବେଳେ ପୂଜା କରିବାର ଥିବ ଏଠି ସାଙ୍ଗେ ସାଙ୍ଗେ ଯାଇକି ମନ୍ଦିର ଜୁଆର ହେଇକି ଆପଣ ପୂଜା ବି କରିପାରିବ ପୁରା ଓକେ ବାସ୍ ଆଉ କ'ଣ କହିବି ଏଠି ତ କ'ଣ କ'ଣ ମନ୍ଦିର ଯୋଗେଶ୍ୱରୀ ମନ୍ଦିର ଏଣ୍ଡ ପ୍ରଭୁ ଜଗନ୍ନାଥ ଭଲ ଭୋଳା ବାବାଙ୍କର ମନ୍ଦିର ଏଣ୍ଡ ଆଉ ଗଣେଶ ସରସ୍ୱତୀ ଏଣ୍ଡ ଜଗନ୍ନାଥ ମନ୍ଦିର ଅଛି ଏଠି ଓକେ ବାସ୍ ଆଉ କ'ଣ କହିବି ଏଠି ତ ଆଉ ନୂଆ ନୂଆ ମନ୍ଦିର ବି ଚାଲିଛି ଆଉ କ'ଣ ଆରେ ଭାଇ ବାରମ୍ବାର ପାଟିରୁ ଆଉ କ'ଣ କହିବି ଆଉ କ'ଣ କହିବି ଭାଇ ତ ସରି ଇଗ୍ନୋର କରିବ କଥାକୁ ହେଲା ମୁଁ ଏବେ ତ ବାସ୍ ଟିକେ ଯାଇକି ଏଠି ବସିଛି ତା'ପରେ ଯାଇକି ଆପଣ କିଛି ସର୍ଟ ବି ଦେଖେଇଲେ ଆପଣ ଏଣ୍ଡ ତା'ପରେ ଆପଣ ଖାଇବା ଟାଇମ୍ରୁ କିମ୍ବା ମାଆଙ୍କ ସାଙ୍ଗରେ ମା ତ ଏବେ ଶୋଇଛନ୍ତି ଉଠିଲେ ଆପଣ ଡାଇରେକ୍ଟ ଦେଖା କରିବେ ଓକେ ତ ଏଠି ଆସିଗଲି ମୁଁ ଖାଇବା ପାଇଁ ତ ଏଠି ହେଲା ଭାତ ଏଣ୍ଡ ଏଠି ହେଲା ଆଳୁ ମଟରର ତରକାରୀ ଏଣ୍ଡ ଏଠି ହେଲା ଖୁମା ଆଳୁ ଭଜା ଏଣ୍ଡ ଏଠି ଶାଗ ଓକେ ତ ବାସ୍ ଏବେ ତ ମୁଁ ଖାଇସାରିଛି ତା'ପରେ ଖାଇସାରେ ତା'ପରେ ଆପଣଙ୍କୁ ଡାଇରେକ୍ଟ ଦେଖାଇବି ଓକେ ତ ଫ୍ରେଣ୍ଡ ଫାଇନାଲି ମୁଁ ଏବେ ଘରୁ ଆସିକି ଏଠି ବସିଛି ଏବେ କାନ୍ତି ପାଖରେ ଏଣ୍ଡ ମୋ ଭାଇ ପାଖରେ ଥିଲା ଏଣ୍ଡ ପାଖରେ ଥିଲା କିଛି କାମ ପାଇଁ ଯାଇଛି ମୋ ପାଖରେ କେହି ନାହାନ୍ତି ପାଖରେ ସାଇଡ଼୍ରେ କିଣାନ୍ତି ଆଗରୁ କିଣାନ୍ତି ଏବେ ଏକଲା ବସିଛି ଏବେ ତ ବାସ୍ ଆଉ କ'ଣ କହିବି ଆସୁ ଭାଇ ଆସୁ ଦେଖା କରିବେ ଆପଣ ଏବେ ବସିକି ଏଠି ଏକରି ଗାଲରେ ଏଇଠି ବିନ୍ଦୁ ହେଲା ଟିକେ ମୁଁ ଏଠି ନଖରେ ଟିକେ ବଜାଇଦେଲି ଫଟେଇଦେଲି ତ ବ୍ଲଡ଼୍ ବାହାରୁଛି ଦେଖନ୍ତୁ ଦେଖୁଛି ଦେଖାଉନୁ ତ କ୍ଲିଅର୍ ପ୍ରାୟତଃ ଦେଖାଉନୁ ତ ଏଠି ବ୍ଲଡ଼୍ ବାହାରୁଛି କମିଲାଣି ବ୍ଲଡ଼୍ ଓକେ ଆମେ ଏଠି ବସିକି ଭାଇ ଫ୍ରେଣ୍ଡ ସବୁ ଏଠି ବସିଛେ ବସିକି ଭାଇ ଦେଖୁଛି ତା ନିଜ ବ୍ଲଗ୍ ଦେଖୁଛି ଫ୍ରେଣ୍ଡ ଏଠି ବସିକି ଚାଲିଛି ଏଠି ଏନ୍ଜୟ ଚାଲିଛି ଟିକେ ମଜା ଚାଲିଛି ଏଣ୍ଡ
केते भलो भलो वीडियो सब बनाबो सब केते केते एंटरटेनमेंट हो आपन को बने के देखेबा से सब कथाटा चलची ओके तो बस रोजर भी भलो भलो ब्लॉग आसीबो तो मो भाईर चैनल शिव ब्लॉग एंड मो चैनल प्रमोद ब्लॉग को सब्सक्राइब करी रखंतु बहुत भलो भलो कांटेक्ट रे वीडियो भी आसीबो ओके तो बस एबे जाउ छी मो फाइनली मो एबे घर को आसी गेली तो बस एबे मो वीडियो एंड करछी आपन सामने देखा नेक्स्ट वीडियो थैंक्स फॉर वाचिंग तो टिल देन डू लाइक शेयर कमेंट एंड सब्सक्राइब माय ट्विच चैनल प्रमोद ब्लॉग तो बस चलता हूँ आपसे मिलूँगा अगले वीडियो में थैंक्स फॉर वाचिंग तो चैनल को जब भी सब्सक्राइब करना जल्दी जल्दी जाइए सब्सक्राइब करो एंड बहुत बहुत भल भल कंटेंट कंटेंट देखापी जल्दी जल्दी जाइए चैनल को सब्सक्राइब करो बस आप देखा नेक्स्ट ब्लॉग में तो अभी जाऊँ आप बाय बाय।